ମେଲାଣି ନେଉଛନ୍ତି ମା, ନା ଅଛି ଘଣ୍ଟବାଦ୍ୟ ନା ଅଛି ରୋଷଣୀ, ଖାଁ ଖାଁ ପରିବେଶ ଭିତରେ ଶେଷ ହୋଇଛି ମା ଦୁର୍ଗାଙ୍କ ଭାସାଣୀ। ଦେବୀଗଡ଼ ସହ କଟକର 14 ସ୍ଥାନରେ ହୋଇଥିଲା ଭାସାଣୀ, ଆଉ ଏହି ହେଉଛି ଭସାଣୀ ସମୟର ଦୃଶ୍ୟ। ଭକ୍ତଙ୍କ ଭିଡ଼ ନଥିଲା କି କର୍ମକର୍ତ୍ତାଙ୍କ ଗହଳି ଚଳି ନଥିଲା, ଏପରିକି ଚେଚିସ୍ ଗାଡ଼ି ବଦଳରେ ହେଉଥିଲା ଭସାଣୀ। ଇଞ୍ଜିନ୍ ଚଳିତ ଗାଡ଼ି ନଚେ ଟ୍ରଲି ରିକ୍ସାରେ ସମସ୍ତ ପୂଜା ମଣ୍ଡପ ଆଜି ବିସର୍ଜନ କରିଛନ୍ତି। କିନ୍ତୁ ଦୁଃଖର ସହିତ ଜଣାଉଛି, ଏ ବର୍ଷ ମହାମାରୀ କରୋନା ପାଇଁ ସରକାର ଯେଉଁ ନିୟମ କରିଛନ୍ତି ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କିନ୍ତୁ ନିୟମକୁ ମାନି ଯେଉଁ ପୂଜା କରାଗଲା ସେଥିରେ କିଛି ଭକ୍ତମାନଙ୍କ ମନରେ କିଛି ମାନେ ମାନେ ଇଏ ରହିଗଲା, ଦୁଃଖ ପ୍ରକାଶ ରହିଗଲା କି ଦୀର୍ଘ ଦିନ ସେମାନଙ୍କ ମନରେ ପ୍ରଶ୍ନ ହେଉଛି। ସହରର ସବୁ ରାସ୍ତାଘାଟ, ବଜାରଘାଟ, ମଲ୍ ମାନେ ମାର୍କେଟ ସବୁ ଖୋଲା ରହିଲା, ଅଥଚ ଆମେ ମନ୍ଦିରକୁ ଟିକେ ଯାଇ ମାଆଙ୍କୁ ଦର୍ଶନ କରିପାରିଲୁନି। ଆଜି ରାସ୍ତା ଆପଣ ଦେଖୁଥିବେ ଚାରିଆଡ଼େ ଶୂନଶାନ, ଖାଁ ଖାଁ, ମାନେ କେହି ଜନଶୂନ୍ୟ, କେହି ଗୋଟେ ଲୋକ ନାହାନ୍ତି। ଲୋକ ବହୁତ ସହଯୋଗ କରିଛନ୍ତି, ଅର୍ ନିୟମ ପାଳନ କରିଛନ୍ତି, ମାର୍କେଟରେ ବି ଅର୍ ପୂଜାସ୍ଥଳରେ ବି ମଣ୍ଡପରେ ବି କେଉଁଠି ବି ଆମେ ଦେଖିଲୁ ନାହିଁ କି ନିୟମର ପାଳନ ହେଉନି। ସବୁ ଜାଗାରେ ଲୋକଙ୍କର ବହୁତ ସହଯୋଗ ରହିଛି। ଆଜି ବି ସମସ୍ତେ ଯେଉଁ ଯେଉଁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଥିଲା ସେ ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ହିଁ କାମ କରୁଛନ୍ତି। ସେହିପରି ରାଜଧାନୀରେ ମଧ୍ୟ କୋଭିଡ କଟକଣା ଭିତରେ ଭସାଣୀ ଉତ୍ସବ କରାଯାଇଛି। ବଡ଼ ମେଢ଼ଗୁଡ଼ିକୁ ପୋଲିସ କଡନ୍ରେ ନିଆଯାଇଥିଲା। ସୁରକ୍ଷା ପାଇଁ ମୋଟ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାସହ ଭସାଣୀ ସମୟରେ 2-3 ଜଣ ରହିବାକୁ ଅନୁମତି ମିଳିଥିଲା। ମେଢ଼ ରୋଷଣୀ ଉପରେ କଟକଣା କରାଯାଇଥିଲା। ଆମେ ସବୁ ବର୍ଷ ଏଇଠି ଆସୁଥିଲୁ କିନ୍ତୁ ଏ ବର୍ଷ ଆସିପାରୁନୁ, ଯେହେତୁ ଘର ପାଖରେ ହେଇକି ବି ଆମେ ଆସିପାରୁନୁ। ବହୁତ ଖରାପ ଲାଗୁଛି। ଆଉ କ'ଣ, ସେମିତି ହେଲେ ବି ମାଆଙ୍କ ଦର୍ଶନ କରିବା ପାଇଁ ଟିକେ ମିଳିଥିଲା, ଏ ଭସାଣୀରେ ମିଳିଲା ଟିକେ ସୁଯୋଗ, ସେପାଇଁ ଭଲ ଖୁସି ଲାଗୁଛି। ମାନେ ମାଆଙ୍କର ଦଶମୀ କାଲି ସରି ବିସର୍ଜନ ହୋଇଥିଲା, ଆଜି ମାଆଙ୍କୁ ପାଣିରେ ମେଲାଣି ଦେବା ପାଇଁ ଆମେ ଯାଉଛୁ। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଯାହା ବି ଥିଲା BMCର ଆମର କମିଶନରେ ପୋଲିସର ଗାଇଡ଼ଲାଇନ୍ସ, ତାଙ୍କୁ ଆମେ ଅକ୍ଷୟ ରୂପରେ ପାଳନ କରୁଛୁ। ଟାଟା ଏସିର ବ୍ୟବହାର କରିଛୁ, ଚାରିଜଣ ବି ଯାଉଛୁ ଆମେ ମାଆଙ୍କୁ ମେଲାଣି ଦେବା ପାଇଁ କୁଆଖାଇ ନଦୀ ପଠାକୁ। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ମଧ୍ୟ କଟକଣାରେ ଚାଲିଛି ଭସାଣୀ ଯାତ୍ରା। ଶ୍ରୀମନ୍ଦିର ସିଅନ୍ଦାର ସମ୍ମୁଖରେ ଗୋଷାଣୀ ଏକାଠି ହୋଇଥିଲେ। ଏହାପରେ ଭସାଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିପାଇଁ ବଡ଼ଦାଣ୍ଡରେ 144 ଧାରା ଜାରି ହୋଇଛି। ପ୍ରତ୍ୟେକ ଗୋଷାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ସାତ ସାହି ଓ ଆଖଡ଼ା ଦ୍ୱାରା ହେଉଥିବା 40 ଉର୍ଦ୍ଧ୍ୱ ଗୋଷାଣୀ ସିଅନ୍ଦାରକୁ ଶୋଭାଯାତ୍ରାରେ ଆସି ଭସାଣୀ କରାଯାଉଛି। ମଙ୍ଗଳାଘାଟ ନିକଟରେ ହୋଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରାଯାଉଛି। ସେହିପରି ଯାଜପୁର ଓ ସମ୍ବଲପୁରରେ ମଧ୍ୟ ଗାଇଡ଼ଲାଇନ୍ ମାନି ଭସାଣୀ କରାଯାଇଛି। ଭସାଣୀ ପଡ଼ିଆ ଯେଉଁଠିକି ଆମର ଆଜି ଶହ ଶହ ଲୋକ ଆଜି ସମାଗମ ହୋଇଥାନ୍ତା, ଜନସମାଗମ ହୋଇଥାନ୍ତା, ଦୋକାନ ବଜାର ବି ଟିକେ ଅଧେ ବସିଥାନ୍ତା, କିଛି ନାହିଁ। ତେଣୁ କୃତ୍ରିମ ପୋଖରୀ ହୋଇଛି, ଆମେ ମାଆଙ୍କୁ ନେଇକି ଆଇଲୁ। କେବଳ ଟ୍ରାକ୍ଟରରେ 2 ଘଣ୍ଟ ବଜେଇ ଆଣି ମାଆଙ୍କୁ 8 ଜଣ ଭିତରେ ଆମେ ଏଠି ବିସର୍ଜନ ଦେଲୁ। ଗୋବିନ୍ଦତଲାରେ ନା ଦର୍ଶକ, ନା ଭିଡ଼, ନା ଗହଳି, ନା ବାଜା, ନା ଲଟେରୀ, ନା DJ, କିଛି ନାହିଁ। ଏକଦମ କୋଭିଡ଼ କଟକଣା ନିୟମ ଯାହା ଭାରତ ସରକାର ଓଡ଼ିଶା ସରକାର କଲେ ଆମେ ତାକୁ ନେଇକି କଲୁ। ଆମେ ଲୋକଙ୍କୁ ଦର୍ଶନ ତ ଆମେ ଏଲାଉ କରୁନୁ, ତଥାପି ଆମେ ପର୍ଦ୍ଦା ସ୍କ୍ରିନ୍ ଦେଇଥିଲୁ। ତାପରେ ବି ଲୋକ ଆସୁଥିଲେ, ଲୋକ ଯଦି ଲୋକ ଜଣେ ବାହାରେ ଆସେ ତାକୁ ତ ଆମେ ତଡ଼ି ବି ପାରିବୁ ନାହିଁ। କୋଭିଡ଼ କଟକଣାକୁ ଗୋବିନ୍ଦତଲା ଦୁର୍ଗା ପୂଜା କମିଟି ପୁରା ଆକ୍ଷରିକ ଭାବେ ଗ୍ରହଣ କରିଛି। ତେବେ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା। ଚଳିତ ବର୍ଷ କରୋନା କଟକଣା ଭିତରେ ଶେଷ ହୋଇଛି ଦଶହରା ଓ ଭସାଣୀ ଉତ୍ସବ। ଅଶୁଳ ଆଖିରେ ମାଙ୍କୁ ବିଦା ଦେଇଛନ୍ତି ଭକ୍ତ। ମହାମାରୀ ପାଇଁ ଏଥର ଭକ୍ତ ଓ ଭଗବାନ ମିଳନ ହୋଇପାରିଲା ନାହିଁ, ଆର ବର୍ଷକୁ ରହିଲା ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।